ସେମିତି କେବେ ସନ୍ଦେହ ହେଇନି, ବଟ୍ ରାତିରେ ଯେତେବେଳେ ବାଲକୋନିକୁ ଆସୁ ଆମେ ଦେଖୁ ରାତି 11:00 ସେ ଗୋଟେ ବୁଲେଟ୍ରେ ଯିବା ଆସିବା କରନ୍ତି। ନାଇଁ ଲେଟ୍ ନାଇଟ୍ରେ ଯେହେତୁ ଯାଆନ୍ତି ନା, ତ ଆପଣ ଯେତେବେଳେ ପଚାରିଲା ପରେ ଆମେ ଭାବୁଛୁ ବି ସିଏ ହେଇଥିବେ ବୋଧେ। ନାଇଁ ସେଇଠି ତ ଆକ୍ଚୁଆଲି ଆମ ଘରର ଏଇଟା ବ୍ୟାକ୍ ସାଇଡ୍, ଆମ ଘରଟା ହଉଛି ଫ୍ରଣ୍ଟଟା, ତ ଆମ ବାଲକୁନିଟା ଆମର ସେଇଟା। ଯେବେ ରାତିରେ ଆମେ ବାଲକୁନି ଆସୁ ମୁଁ ଦେଖିଛି ବହୁତ ଥର, ଅବଶ୍ୟ ମାର୍କ ଅଛି। ହଁ ସେଥିପାଇଁ ତ ଆମେ ଆସିଲୁ ଦେଖିବା ପାଇଁ, ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଯେତେବେଳେ ଆମ ଘର ପଛପଟେ ରହିଛି ଧରା ହେଇଛି, ତ ସବୁ ଖବର ମାନେ ପାକିସ୍ତାନକୁ ଦଉଛି ଆତଙ୍କବାଦୀ, ତ ସିରିୟସଲି ନାଇଁ ନାଇଁ ମୁଁ କେବେ ଦେଖିନି, ବଟ୍ ରାତିରେ ମୁଁ 2-3 ମାର୍କ କରିଛି ତାକୁ। କଣ କହିଲେ? ନା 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 ନା, ସେ ବୋଧେ ଗୋଟେ ସିଙ୍ଗିଲ ପର୍ସନ ରହୁଥିଲେ। ନାଇଁ ନାଇଁ ଘରଟା କାହାର ଆକ୍ଚୁଆଲି ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଯୋଉ ଏବେ ଯୋଉ ଧରା ପଡ଼ିଲା ପରେ ଆମେ ଡାଉଟ୍ କରୁଛୁ କି ସେ ହେଇଥିବେ ବୋଧି। ନା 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 ନା, ବଟ୍ ସେ ଫଟାଫଟ ଏକୁଟିଆ ଯାଆନ୍ତି, ବୁଲେଟ୍ରେ ଯାଆନ୍ତି, ବୁଲେଟ୍ରେ ଆସନ୍ତି। ହଁ ସିଙ୍ଗିଲ ପର୍ସନ। ହଁ ନାଇଁ ନମ୍ବର ତ ଆମେ କାହିଁ ମାର୍କ କରିବୁ, ଆମେ କାହିଁ ସିଆଡେ ମାଇଣ୍ଡ କରିବୁ। ହଁ ନାଇଁ ଇନ୍ସିଡେଣ୍ଟ ହେଲା ତ ଏବେ ଦେଖିଲୁ ଆମ ଘର ସାମ୍ନାରେ ବହୁତ ସାରା ପୋଲିସ ବ୍ୟାନ ଅଛି, ତ ମୁଁ କହିଲି କଣ ହେଇଛି। ନାଇଁ ଯେହେତୁ ବୁଲେଟ୍ ସାଉଣ୍ଡ ନା, ସେ ଆସନ୍ତି ଯାଆନ୍ତି, ତ ଆମେ ମାନେ ମୁଁ ଏବେ ଯୋଉ ଇନ୍ସିଡେଣ୍ଟ ହେଲା ପରେ ଆମେ ଡାଉଟ୍ କରୁଛୁ କି ସିଏ ହେଇଥିବ। ମ୍ୟାଡମ୍ ଆପଣ କେମିତି ସୁରକ୍ଷିତ ଭାବୁଛନ୍ତି କଟକ ଭଳି ଜାଗାରେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା, କଟକ ଶାନ୍ତିପ୍ରିୟ ସହର କେମିତି? ନାଇଁ ନାଇଁ ବହୁତ ଡର ଲାଗିଲା, ଆରେ ଆମ ଘର ପଛପଟେ ଏତେ ବଡ ଫିଗର ଜଣେ ରହିଛି, ଇଣ୍ଟରନ୍ୟାସନାଲ ଫିଗର, ତା ମାନେ କେତେବେଳେ କଣ ହେଇପାରେ ନା, ମେ ବି ପୁଣି ଥାନା ପାଖରେ ଆମ ଘରର ଲୋକେସନଟା ବି ବହୁତ ପାଖ ମେନ୍ ରୋଡ୍ ସାଇଡ୍, ତ କେତେବେଳେ ବି କିଏ ବି ଆସିକି ଏଠି ଆଟାକ୍ କରିପାରିବ, ଯେତେବେଳେ ଏତେ ବଡ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଏଠି ରହିଛି। ତ କଣ କହିଲେ? ନାଇଁ ମୁଁ ବହୁତ ଜ୍ଞାନ ଦେଖୁଛି, କେତେ ମାସ ସେମିତି କହିପାରିବି। ହଁ ଆମେ ସିଙ୍ଗିଲ ଦେଖୁ, ଯେହେତୁ ରାତିରେ ବାଲକୁନି ଆସିଲେ ସିଏ ଗୋଟେ ବୁଲେଟ୍ ଆସିଲା ଗଲା, ମୁଁ ବି ଟିକେ ଠିଆ ହେଇକି ବାଲକୁନି ଅନେଇ ଦିଏ। ଘରଟା ପୁରା 12 ଗୋଟେ ରୋଡ୍ଟା ଏଇଟା ନା, ତ ଏପଟେ ଆସ। ନାଇଁ ନାଇଁ ସେମିତି ଆମେ କାହିଁକି ସନ୍ଦେହ କରିବୁ। ମ୍ୟାଡମ୍ କଟକ ଭଳିଆ ଜାଗାରେ ଏଇଟା ଅସମ୍ଭବ ଯେ କିଏ ରହିଲା କଣ ରହିଲା ନ ଜାଣିପାରିବା, ଭୁବନେଶ୍ୱର ଏକ୍ସପେକ୍ଟେଡ କେମିତି ଅଞ୍ଚଳର ଲୋକ, ରାଜେନ୍ଦ୍ରନଗର ବି ଗୋଟେ ସେମିତିଆ ବହୁତ ବଡ ହାଇଫାଇ ଏରିଆ ନୁହେଁ, ଜାଣିପାରିଲେନି? ନାଇଁ ନାଇଁ ଜାଣି ହେଲାନି। ଆଜ୍ଞା ଶୁଣନ୍ତୁ, ଘର କରୁଛୁ, କେତେ ଲୋକ ଭଡ଼ା ରହୁଛନ୍ତି, ଆମେ ତ ତା ଭିତରେ କିଏ, ଆମେ ଫ୍ୟାମିଲି ଧରି ରହିଲେ ତ ଆମେ କଣ ଆଉ ଜାଣିପାରିବୁ କି ସେ ଫ୍ୟାମିଲି ଧରି ରହୁଛି କଣ କରୁଛି କଣ? ହଁ କରନ୍ତି, ଏବେ ତ ଆଧାର କାର୍ଡ ସବୁ ଦେଖିକିନା ରଖା ହଉଛି, ଆଉ ଆଜିକାଲି ତ ଆଧାର କାର୍ଡ ବହୁତ 5-6 ଆଧାର କାର୍ଡ ବି ମାନେ ବାହାରି ପାରୁଛି। ନାଇଁ ନାଇଁ ପୋଲିସ ର କଣ ରହୁଛି ସେଟା ମୁଁ କହିପାରିବିନି ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।